ସମସ୍ତଙ୍କୁ ଅଲିନ୍ ବଞ୍ଚନ ସ୍କୁଲକୁ ଜଣାଉଛୁ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଆୱାମ ପରିଷ ବହିର ସପ୍ତମ ଅଧ୍ୟାୟ ଆମ ଜାତୀୟ ସଙ୍କେତ ତା'ର ଅଭ୍ୟାସ କାର୍ଯ୍ୟଟି କରିବା। ଏହା 1 ନମ୍ବର କ'ଣ କହୁଛି, ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାଁ ତଳ ପଟରେ ଲେଖ। ତାହେଲେ ଜାତୀୟ ପର୍ବର ନାଁ ଏଠି ଲେଖିବା, ଏ ବକ୍ସରେ ଲେଖିବା। କ'ଣ ଲେଖିବା, ଆମ ଜାତୀୟ ପର୍ବ ନାଁ ଲେଖିବା। ଜାତୀୟ ପର୍ବ ନାଁ କ'ଣ କହିବା, ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ର ବି ଲେଖିପାରିବେ, ହେଲା। ସାଧାରଣତନ୍ତ୍ର ଦିବସ ଯାହା ଗଣତନ୍ତ୍ର ତାହା, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ, ଏଇଟା ତୁମର ଆନ୍ସର୍ ହେଲା 1 ନମ୍ବର, ବୁଝିପାରିଲ। ତା'ପରେ 2 ନମ୍ବର କ'ଣ କହୁଛି, ତଳ କୋଠରୀ ପୂରଣ କର। ଜାତୀୟ ପତାକାର ରଙ୍ଗ ଦିଆହେଇଛି, ତା'ର ପ୍ରତୀକ କ'ଣ ହେଲା, ନାରଙ୍ଗୀ ଏଠି ଦେଖାଯାଉନି। କ'ଣ କହୁଛି, ନାରଙ୍ଗୀ ବୀରତ୍ୱ, ନାରଙ୍ଗୀର ପ୍ରତୀକ କ'ଣ, ବୀରତ୍ୱ ଆଉ ତ୍ୟାଗ ବି ହେବ, ହେଲା। ତ୍ୟାଗ ବି ହୁଏ ସେମିତି ଧଳା ଧଳା ଆମ ଜାତୀୟ ପତାକା ଧଳା ରଙ୍ଗର ପ୍ରତୀକ କ'ଣ ହେବ, ସତ୍ୟ, ଶାନ୍ତି, ପବିତ୍ରତା, ଏଠି ଲେଖିବ, ହେଲା, ବୁଝିପାରିଲ। ଆଉ ସବୁଜ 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 ରଙ୍ଗର ପ୍ରତୀକ କ'ଣ, ବିଶ୍ୱାସ, ସମୃଦ୍ଧି, ଶ୍ରମ। 3 ନମ୍ବର କ'ଣ ହେବ ଆନ୍ସର, 3 ନମ୍ବର କ'ଣ ତ କହିଛି, କସ୍ତମ୍ବ ସହିତ କସ୍ତମ୍ବ ମିଳନ। ତାହେଲେ ଆମ କସ୍ତମ୍ବର କ'ଣ ଦିଆହେଇଛି, ଜାତୀୟ ପକ୍ଷୀ, ଜାତୀୟ ପକ୍ଷୀ କିଏ, ମୟୂର, ମୟୂର ଉଗାର ଟାଣିବ। ଜାତୀୟ ଫୁଲ, ଜାତୀୟ ଫୁଲ କ'ଣ, ପଦ୍ମ, ହେଲା, ଜାତୀୟ ଫୁଲ ପଦ୍ମ। ଜାତୀୟ ପଶୁ ବାଘ, ବାଘ ଉଗାର ଟାଣିବ, ବୁଝିପାରିଲ। ତା'ପରେ 3 ନମ୍ବର ସରିଲା, 4 ନମ୍ବର, 4 ନମ୍ବର କ'ଣ କହିଛି, ଉତ୍ତର ଲେଖ କହିଛି, ହେଲା, କହିଛି ସତ୍ୟମେବ ଜୟତେ ର ଅର୍ଥ କ'ଣ। ସତ୍ୟମେବ ଜୟତେର ଅର୍ଥ ହେଉଛି କ'ଣ, ସତ୍ୟର ଜୟ ହେଉ, ଏଠି ଲେଖିବ କ'ଣ, ସତ୍ୟର ଜୟ ହେଉ। 6 ନମ୍ବର କ'ଣ କହିଛି, ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ। ଯେଉଁ ଆମେ ଜାତୀୟ ସଙ୍ଗୀତ ଗାଉଛୁ ସେଇଟା କେତେ ସମୟ ମଧ୍ୟରେ ଗାଇବା ଉଚିତ, 52 ସେକେଣ୍ଡ, ହେଲା, ଏଠି ଲେଖିବ କ'ଣ, 52 ସେକେଣ୍ଡ ମଧ୍ୟରେ, ହେଲା, ସବୁ ଗାଇବା ଉଚିତ। ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ, ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ, ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ, ଅଶୋକ ଚକ୍ର ଆମକୁ ନ୍ୟାୟ ଧର୍ମ ପ୍ରବୃତ୍ତିର ବାର୍ତ୍ତା ଦିଏ, ହେଲା। 9 ନମ୍ବର, 9 ନମ୍ବର କିଏ ଜାତୀୟ ସଙ୍ଗୀତ ରଚନା କରିଛନ୍ତି, ଜାତୀୟ ସଙ୍ଗୀତ କିଏ ରଚନା କରିଛନ୍ତି, ରବୀନ୍ଦ୍ରନାଥ ଟାଗୋର, ହେଲା, ରବୀନ୍ଦ୍ରନାଥ ଟାଗୋର। ତ କିନ୍ତୁ ତୁମ ବହିରେ ରବୀନ୍ଦ୍ରନାଥ ଠାକୁର ଲେଖା ହେଇଛି, ଭୁଲ ଦିଆହେଇଛି ବହିରୁ, କିନ୍ତୁ ଠାକୁର ଦିଆହେଇଛି, ଠାକୁର ହେବନି, ଟାଗୋର ହେବ, ହେଲା, ରବୀନ୍ଦ୍ରନାଥ ଟାଗୋର ହେବ ଆନ୍ସର, କିନ୍ତୁ ତୁମ ବହିର ଭୁଲ ଦିଆହେଇଛି। ଜାତୀୟ ପତାକାର 1 ନମ୍ବର, ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ତର କେତେ ଗୁଣ, ଦୈର୍ଘ୍ୟ ପ୍ରସ୍ତର 1.5 ଗୁଣ, ହେଲା, 1.5 ଗୁଣ ହେବ। ଆମ ଜାତୀୟ ଫୁଲର ନାଁ କ'ଣ, ଆମ ଜାତୀୟ ଫୁଲର ନାଁ କ'ଣ, ପଦ୍ମ, ଲେଖିବ କ'ଣ, ପଦ୍ମ, ବୁଝିପାରିଲ। ତା'ପରେ 5 ନମ୍ବର ସେ କହୁଛି, 5 ନମ୍ବର କ'ଣ କହୁଛି, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। 5 ନମ୍ବର କ'ଣ କହୁଛି, କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ, କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ, ଦେଖ 5 ନମ୍ବର କ, ଏଇଟା 5 ନମ୍ବର କ, ହେଲା, 5 ନମ୍ବର କ ଆନ୍ସର। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗାଡ଼ିରେ ଜାତୀୟ ପତାକା ଉଡ଼ା ଯାଇଥାଏ, ଏଇଟା ଲେଖିବ 5 ନମ୍ବର କ। ତା'ପରେ 5 ନମ୍ବର କ'ଣ କହିଛି, ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନ କି ଭାବ ଆସେ। ଆମେ ଯେତେବେଳେ ଜାତୀୟ ସଙ୍ଗୀତ ଗାଉନ କରୁଛୁ ସେ ସମୟରେ ଆମ ମନରୁ କି ଭାବ ଆସିଥାଏ, ଲେଖିବ ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କ'ଣ, ଏକତା, ଅସାଧୁ ଭାବ ଆସେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ଏଇ ଭାବ ଆସିଥାଏ, ଲେଖିବ, ହେଲା। ତା'ପରେ କ'ଣ, 5 ନମ୍ବର ଗ, ଗ 5 ନମ୍ବର ଗ କ'ଣ କହୁଛି, କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ, କେଉଁ ସମୟରେ
ସପ୍ତମ ରୂପଟି ଦେଖିଦେଉଛି। ତୁମର 5 ନମ୍ବର ଗ ହେଲା, 5 ନମ୍ବର ଗର ଆନ୍ସର ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ ହେଲା, ଏଇଟା ତୁମର ଆନ୍ସର।